ଚାଷୀଙ୍କୁ ବିଷ ପିଆଇ ହତ୍ୟା ଅଭିଯୋଗ। ଅଭିଯୁକ୍ତ ସୁନାଧରଙ୍କ ବୟାନରୁ ବଡ଼ ଖୁଲାସା। ସାହୁକାରଠୁ ଟଙ୍କା ଆଣି ଚାଷୀଙ୍କୁ ଋଣ ଦେଇ ସୁଧ ଆଦାୟ କରୁଥିଲେ ସୁନାଧର। ମହାଜନୀ ଶାସନରେ ବଡ଼ ବଡ଼ିଆଙ୍କ ହାତ। ଯିଏ ସେ ସାହୁକାର ଯାହା ନିର୍ଦ୍ଦେଶରେ ଚାଲିଥିଲା ମହାଜନୀ କାରବାର। ଗିରଫ ପୂର୍ବରୁ ସାମ୍ନାକୁ ଆସିଥିବା ସୁନାଧରଙ୍କ ଏ ଭିଡିଓ ଦେଖନ୍ତୁ, ସେ କ'ଣ କହୁଛି ଶୁଣନ୍ତୁ। ଭିଡିଓରେ ସୁନାଧର କହୁଛି ସେ ତାର ସାହୁକାରଠାରୁ ଟଙ୍କା ଆଣି କ୍ଷୁଦ୍ର ଚାଷୀଙ୍କୁ ଋଣ ଆକାରରେ ଦେଉଥିଲା, ଆଉ ତାଙ୍କଠାରୁ ମୋଟା ସୁଧ ଆଦାୟ କରି ମହାଜନୀ ଶାସନ ଚଳାଉଥିଲା। ମୁଁ ମୋ ସାହୁକାରଠାରୁ ଧାର କର ଜାଣିକରି ତାହାକୁ ତା ଝିଅ ବାହାଘର ବେଳେ ପଇସା ସାହାଯ୍ୟ କରିଥିଲି। ତେବେ ମହାଜନୀ ଶାସନ ପାଇଁ ସୁନାଧରକୁ ଟଙ୍କା ଦେଉଥିବା ସେ ସାହୁକାର କିଏ? ସୁନାଧର ଓ ଭେଡ଼େନ ବ୍ଲକ ଉପାଧ୍ୟକ୍ଷ ଡୋଲାମଣିଙ୍କ ଭିତରେ ଭଲ ସମ୍ପର୍କ ଥିବାରୁ ବିଜେଡି ନେତା ଡୋଲାମଣି ହିଁ ସୁନାଧରଙ୍କ ସାହୁକାର ହୋଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। କିନ୍ତୁ ପୋଲିସ ଏଯାଏଁ ମୁଖ୍ୟ କାରପଟଦାର କୁହାଯାଉଥିବା ସାହୁକାର ପାଖରେ ପହଞ୍ଚି ପାରିନାହିଁ। କାହା ଚାପରେ ଚେପା ହୋଇ ପୋଲିସ ମୁହଁ ଖୋଲୁନଥିବା ବେଳେ ଧାରା କୋହଳ କଲା ତାହା ସନ୍ଦେହ ଘେରରେ। ଏପଟେ କୃଷି ବିମୁଖ ରାଜ୍ୟ ସରକାର ଚାଷୀଙ୍କୁ ଋଣ ଯୋଗାଇ ଦେଉଥିବା ପ୍ରଚାର କରୁଛନ୍ତି। ସମବାୟ ମାଧ୍ୟମରେ ଚାଷୀଙ୍କୁ ରାଜ୍ୟ ସରକାର ଋଣ ଯୋଗାଉଛନ୍ତି ନା ଋଣ ନାଁରେ ଷଡ଼ଯନ୍ତ୍ର କରି ଚାଷୀଙ୍କୁ ସାହୁକାରଙ୍କ ମୁହଁକୁ ଠେଲି ଦେଉଛନ୍ତି? ବେପାରୀ ନ ତ ସାରସୁରି ଆଣିକିରି ଆମେ ଚାଷ କରୁଛୁ, ସବୁ ବିକି ଭାଙ୍ଗି ଦେଲା ବେଲେ ସୁଧ ଫୁଧ ଦେଇକିରି ଆମର ତିନି ଟଙ୍କିଆ କିଛି ବି ଆମକୁ ଲାଭ ନାଇଁ ମିଲ୍ବା। ସେଥିର୍ଲାଗି ଆମେ ବାଧ୍ୟ ହେଇ ଟାଇମ୍ ପଡ଼ିଲେ ଆତ୍ମହତ୍ୟା କରବାର୍ ବି ପଡ଼୍ବା। ସତ୍ କଥା କହିବାରେ ଗଲେ ଏଇଟା ତ ଆମର ସବୁ ମହାଜନୀ ରାଜ ଚାଲିଛି, ଏଥିର୍ଲାଗି ଆମର ଅବସ୍ଥା ସବୁ ଦୟାଦୀନ ହେଇଗଲାନ। ସାର୍ ଖତ ବେପାରୀ ନୁ ଯାହା ଆଣୁଛୁ ତିନି ଟଙ୍କିଆ ସୁଧ ନ କାଟି ନେଉଛନ୍, ପଲ୍ହାରୁଆ ଧାନ ଦୁଆ ଦେଇ ନେଲା ବେଳକୁ ଏକଡ଼କର ଧାନ ଦେଇ ନେଲା ବେଳକୁ ସେ ଏକଡ଼କର ତୁ ପାଞ୍ଚ ପଇସା ଆମେ ଆର୍ ନା ପାଇବା। ଯେନ୍ ସାହୁକାର ମାନଙ୍କ ନ ସାର୍ ଖତ ଉଷ କଷା ଆଣୁଛୁ ସେମାନେ ତିନି ଟଙ୍କିଆ ସୁଧ ନଆସ। ଯେନ୍ ଥର ଚକଡ଼ା ଚୁକୁଡ଼ି ନେଲା ହେବା କି ବର୍ଷା ଅଦିନିଆ ଯଦି ନୁସ୍କାର ନ ହେବା ହେନ୍ତା ଥିଟ୍ ଟିକେ ପିଇବାର ଭନ୍ନା ଓଗିଲ୍ସି, ନହେଲେ ସବୁ ସାହୁ ସାହାକାରେ ଶୁଝି ନେଲେ ଆର୍ ଆଖା ଶାଖା କିହେ ନାଇଁ ନେବା। ଏଭଳି ଲକ୍ଷ ଲକ୍ଷ ଟଙ୍କା କରଜ ଦେଇ ସୁଧ ଆଦାୟ କରିବା ମନି ଲଣ୍ଡ୍ରିଂ ଆଇନର ଖୋଲାଖୋଲି ଉଲ୍ଲଙ୍ଘନ ହୋଇଥିଲେ ବି ବିଜେଡି ନେତା ଆଇନର ଧ୍ୱଜା ଉଡ଼ାଉଛନ୍ତି। ଏଠି ପ୍ରଶାସନ ଆଖି ବନ୍ଦ କରି ଶୋଇଛି। ବିନା ଲାଇସେନ୍ସରେ ଏଭଳି ଋଣ କାରବାର ଉପରେ ପ୍ରଶାସନ କାହିଁକି କାର୍ଯ୍ୟାନୁଷ୍ଠାନ ନେଉନାହିଁ, ସେ ନେଇ ଉଠିଛି ବଡ଼ ପ୍ରଶ୍ନ। ସବୁଠୁ ଦୁଃଖର ବିଷୟ ହେଲା ଯେ ଶାସକ ଦଳର ଲୋକମାନେ, ଶାସକ ଦଳର ବିଧାୟକ ବିଧାୟିକାମାନଙ୍କ ପ୍ରଚ୍ଛନ୍ନ ସହଭାଗିତାରେ ସହଯୋଗିତାରେ ସମର୍ଥନରେ ଲୋକମାନଙ୍କୁ ଚଢ଼ା ଦରରେ ମାନେ ଟଙ୍କା ଦେଉଛନ୍ତି ଏବଂ ସୁଧ ଅସୁଲ କରୁଛନ୍ତି। ଲୋକ ନିଜେ ସ୍ୱୀକାରୋକ୍ତି କରୁଛି ଯେ ମୁଁ ଏଇ ଟଙ୍କା ମୋର ଆଉ ଜଣେ ସାହୁକାରକୁ ଦେଇଥାନ୍ତି, ମାନେ ଏହାର ଚେର କେତେ ଲମ୍ବା। ଭେଡ଼େନ ପୋଲିସ ଦିଗହରା, ସେମାନେ ଏହାର ତଦନ୍ତ ପ୍ରକୃତ ମାନେ ଲୋକ ପାଖକୁ ଯିବା କଥା। ଆମେ ଦାବି କରିବୁ ତା ବିରୁଦ୍ଧରେ ପ୍ରକୃତ ତଦନ୍ତ ହଉ ଏବଂ ପ୍ରକୃତ ଯେଉଁ ଦଫା ଲାଗିବା କଥା ସେଇ ଦଫାରେ ହଉ। ଆଜି ପୋଷ୍ଟମର୍ଟମ ରିପୋର୍ଟ ଆସିନାହିଁ, ଆପଣ କେମିତି କହିପାରିବେ ସେ 302 ନହିଁ ସେ 306 ବୋଲିକି? ଓଡ଼ିଶାର ଭାତହାଣ୍ଡି ନାଁରେ ପରିଚିତ ବରଗଡ଼ ଏବେ ମହାଜନଙ୍କ କବଳରେ। ସାହୁକାର ଓ ମହାଜନ ମିଶି ଚାଷୀଙ୍କୁ ଶୋଷଣ କରୁଥିବାର ବଡ଼ ପ୍ରମାଣ ସାମ୍ନାକୁ ଆସିବା ପରେ ବି ଚୁପ୍ ବିଜେଡି ସରକାର। ବରଗଡ଼ରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଯଶବନ୍ତ ସାହୁଙ୍କ ସହ ହୀରା ମହାକୁର, ବଳରାମ ଦୀପ ଓ ଲିପନ ହୋତାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।